ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣ ଦେଖନ୍ତୁ, ଏ ଆମେ ଏବେ ଛତିଶଗଡ଼ ଯାଇଛୁ। ବର୍ତ୍ତମାନ ସକାଳୁ ସକାଳୁ ତ ଯାଉଛୁ ଆମେ ପାୱାର ପ୍ଲାଣ୍ଟ। ଏଇ ପାୱାର ପ୍ଲାଣ୍ଟରେ ପହଞ୍ଚିଗଲୁ। ତ କେଏସ୍କେର ତାର ଗେଟ୍ ଏଇଟା। ଗେଟ୍ ବର୍ତ୍ତମାନ ଏଇଟା ଏଣ୍ଟ୍ରି କରିବୁ ଆଉ ସେଟା ପାସ୍ ଫାସ୍ ଦେଖିକିରି, ଗେଟ୍ ପାସ୍ ଦେଖିକିରି ଆମକୁ ଏଣ୍ଟ୍ରି କରାଇଲେ। ଆମେ ବର୍ତ୍ତମାନ ଯାଉଛୁ ଭିତରକୁ ଯେ ଆମେ ଗୋଟେ କ୍ରେନ୍ ଖୋଲିବାର ଅଛି, ଲାଫିଂ ବୁମ୍ କ୍ରେନ୍। ତାର ଇନ୍ସପେକ୍ସନ୍ କରିକିରି ତାକୁ ଡିସମେଣ୍ଟାଲିଂ କରିବାର ଅଛି। ବର୍ତ୍ତମାନ ଏଇଟା ଯାଉଛୁ, ଭିତରକୁ ଏଣ୍ଟ୍ରି ହେଲୁ। ବର୍ତ୍ତମାନ ଯାଉଛୁ ଆଉ ଆଗରେ ବି କେତେ ଦେଖନ୍ତୁ, ଏଇ ଗ୍ରୁପ୍ ଆମେ ଗୋଟେ ଅଛୁ। हमारे बराबर। ସମସ୍ତେ ଯାଉ। ଏଥିରେ engineer, gas cutter, engineer, fitter, rigger, gas cutter, helper ସମସ୍ତେ, କ୍ରେନ୍ ଇରେକ୍ସନ୍ ବାଲା ଆଉ ଡିସମେଣ୍ଟାଲିଂ ବାଲା ଆମେ ସବୁ। ତ ପୁଣି ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି କଲୁ। ये रास्ता। ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି କଲା ପରେ ଆମର ଗୋଟେ ଏଠି ନେମ୍ ପ୍ଲେଟ୍ ଅଛି। ନେମ୍ ପ୍ଲେଟ୍ରେ ଲେଖାଯାଇଛି ଯେ କେଉଁଠିକି କୁଆଡ଼େ କୁଆଡ଼େ ଯିବା ପାଇଁ ଡିରେକ୍ସନ୍ ଅଛି। ସେ ଡିରେକ୍ସନ୍ରେ ଆମେ ଗଲୁ। ତ ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଆସିଥିଲୁ, ଆଗରୁ ଆସିନଥିଲୁ ବୋଲି ସେଇଟା ସେଠି ଦେଖିଲି ଆପଣଙ୍କୁ। ଏଇଟା ଆମର ଅଫିସ୍ ରାସ୍ତା। ଅଫିସ୍ ରାସ୍ତାରୁ ଏଠି ଆମେ ସର୍ଟକଟ୍ ହେବ ବୋଲି ଏପଟେ ଚାଲି ଚାଲି ଯାଉଛୁ। ଆମେ ଚାଲି ଚାଲି ହିଁ ଯାଉଛୁ। ଏଥିରେ ତ ବାହାର ଗାଡ଼ି ଆଲାଉ ନାହିଁ। ପ୍ଲାଣ୍ଟ। ଆମକୁ ଆମର ନିଜର ପର୍ସନାଲ ଥିଲେ ଆମେ ଯାଇଥାନ୍ତୁ, ନହେଲେ ଆମେ ଚାଲି ଚାଲି ହିଁ ଯାଉଛୁ। ଠିକ୍ ଅଛି, ସକାଳୁ ସକାଳୁ ଭଲ ଚାଲି ଚାଲି ଯିବାଟା, ସୁସ୍ଥ ରହିବ, ସବଳ ରହିବ। ଏପଟେ ଏପଟେ ରିଜର୍ଭ ୱାଟରଟା, ଏ ମହାନଦୀରୁ ପାଣିଟା ଆଣିକି ଏପଟେ ଷ୍ଟକ୍ କରନ୍ତି। ଏପଟେ ପାୱାର ପ୍ଲାଣ୍ଟ ପାଇଁ ପାଣି ହିଁ ଜରୁରୀ, ବହୁତ ପାଣି ଦରକାର। ଦେଖନ୍ତୁ, ଆଗରେ କେତେ ଲୋକ ଯାଉଛନ୍ତି କାମ କରିବା ପାଇଁ। ତ ଏଇଟା ଥିଲା ସେପକୋ ଗେଟ୍, ମାନେ ସେପକୋର ଯେଉଁଟାକି ଅଫିସ୍ ଥିଲା, କନଷ୍ଟ୍ରକ୍ସନ୍ ଅଫିସ୍। ତ ଚାଇନିଜ୍ ମାନେ ଆସିକିରି ଏଠି ରହୁଥିଲେ। ଆଉ ବହୁତ ଦିନ ହେଲା କାମ ବନ୍ଦ ଅଛି, ତେଣୁକରି ଏଇଟା ବନ୍ଦ ହେଇଯାଇଛି। କେତେ ଦେଖନ୍ତୁ, ଘାସ ଜଙ୍ଗଲ ଫଙ୍ଗଲ ହେଇଯାଇଛି। ବଢ଼ିଆ ଅଫିସ୍ ବନେଇଥିଲେ, ଏବେ ବି ଅଛି ତାଙ୍କର ଗେଟ୍ଟା। ଆଉ ଏପଟେ ତାଙ୍କର ଦେଖନ୍ତୁ, ଏଇ ସାଇଡ଼୍ରେ ଅଫିସ୍, ଆଉ ହ୍ୱାଇଟ୍ ଆଉ ଯେଉଁ ବ୍ଲୁଟା ଦେଖାଯାଉଛି। ତାପରେ ବର୍ତ୍ତମାନ ଚାଲିଲୁ ଆଗକୁ। ଏଠି ଦେଖନ୍ତୁ, ପାୱାର ପ୍ଲାଣ୍ଟ ଆଉ ତାର ବଏଲର ଆଉ ଚେମିନି ଦୁଇଟା ଦିଶୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଦୁଇ ଜଣ ଆମର ଗ୍ରୁପର ଦୁଇ ଜଣ ଯାଉଛନ୍ତି ଆଉ ବାକି ପଳେଇଲେଣି ଆଗରେ ଆଉ ମୁଁ ଅଛି ପଛରେ। ଏଠି ସେଫ୍ଟିରେ କାମ କରିବା ପାଇଁ ଏଇଟା ଦିଆଯାଇଛି। ସୁରକ୍ଷା ଜୀବନ ରକ୍ଷା, ହେଲମେଟ୍, ସେଫ୍ଟି ସୁ ତାର ତ ମେନ୍ ଫାଷ୍ଟ। ତଳେ କାମ କରିବା ପାଇଁ ହ୍ୟାଣ୍ଡ ଗ୍ଲୋଭ୍ସ, ଆଉ ଯଦି ହାଇଟ୍କି ଚଢ଼ିବେ, ଆପଣଙ୍କୁ ସେଫ୍ଟି ବେଲ୍ଟ ଲଗାଇବାକୁ ପଡ଼ିବ। ଏଇଠି ଦେଖନ୍ତୁ, ପାୱାର ପ୍ଲାଣ୍ଟଟା ଆମର ବଏଲର ଆଉ ଚିମ୍ନିଟା ଦିଶୁଛି। ତା ଭିଜୁଆଲଟା ଭଲ କରି ଆପଣଙ୍କୁ ଦେଖିବା ପାଇଁ ବର୍ତ୍ତମାନ ମୋତେ ଟିକେ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିଲା ସାଇଡ଼୍ରେ। ଏ ଦେଖନ୍ତୁ, ଏ ପାୱାର ପ୍ଲାଣ୍ଟ ଚାରିଟା ବଏଲର ଛିଡ଼ା ହେଇଛି ଏଠି। ଛଅଟା ପ୍ରୋଜେକ୍ଟ ଥିଲା, ଛଅଟା ବଏଲର, ତିନିଟା ଚେମିନି, ନାଇଁ, ଦୁଇଟା ଚେମିନି, ସରି, ଛଅଟା ବଏଲରରୁ ଦୁଇଟା ଚେମିନି। ଏଠି ଦେଖନ୍ତୁ, ସେପଟେ ଗୋଟେ ୟେଲୋ କଲର୍ ଦିଶୁଥିଲା ମେସିନ୍, ସେଇଟା ହିଁ ଡିସମେଣ୍ଟାଲିଂ କରାଯାଉଛି। ଏଇଠି ଦେଖନ୍ତୁ, ଦେଖୁଛି ଆଉ ପାଖାପାଖି ହେଇଗଲାଣୁ। ଆଉ ଏଇଠି କିଛି ବାଟ, ଗୋଟେ ପୁରା ଲାଷ୍ଟ ଏରିଆ। ସେପଟୁ ଏପଟକୁ ମାନେ 3 କିଲୋମିଟର ହେଉଛି ଦୂରତା। ଏଟା ଲାଷ୍ଟ ଏଠି। दोस्तों, देखिए, ये मशीन को खोलना है। हम लोग आके ଆଉ पहुंच ଆମେ गए। ଏଇ ମେସିନ୍ଟା ଖୋଲିବା ପାଇଁ ଆସିଲୁ। ଦେଖନ୍ତୁ, ଏଇ ମେସିନ୍, ଏଇଟା ହିଁ ମେସିନ୍। मशीन को खोलना है। ଏଇଟା 110 ଟନ୍ର ଲାଫିଂ ବୁମ୍ କ୍ରେନ୍, ଟାୱାର କ୍ରେନ୍ କହନ୍ତି। ତ ଏଇଟାକୁ ଇନ୍ସପେକ୍ସନ୍ କରିକି ଆମେ ଖୋଲିବୁ ତାର ବହୁତ ସେଫ୍ଟିର ସହ। ପୁରା ହେଭି ଅଛି। ପାଖକୁ ଯାଉଛି। ଏଠି ଆମର ଆମର ଇଏ ଆସିଗଲେ, ଯେଉଁଟା କମ୍ପାନୀର ଏଇଟା ନେଇଛନ୍ତି ଖୋଲିବା ପାଇଁ, ସେମାନେ ଆସିଗଲେ ପାଖାପାଖି। ଦେଖନ୍ତୁ, ପାଖରେ ଦେଖନ୍ତୁ, ହେଭି ହେଭି ଅଛି। ବହୁତ ଦିନ ହେଲା ବର୍ତ୍ତମାନ ମାନେ କେତେ ପାଖାପାଖି 12-14 ବର୍ଷ ହେଇଯିବ ଏ ଖୋଲା ହେବ। ଦେଖନ୍ତୁ, ବହୁତ ହେଭି କ୍ରେନ୍। ଦେଖନ୍ତୁ, ଏ ସବୁ ପିଏଲସି ସିଷ୍ଟମ୍ ଲାଗିଛି ଆମ କ୍ରେନ୍ର। ପିଏଲସିଟା ନାହିଁ ଏଠି, ଚୋରି ହେଇଯାଇଛି। ବର୍ତ୍ତମାନ ଗୋଟେ ଗୋଟେ ଅଛି, ମାନେ ଗୋଟେ ଚୋରି ହେଇଯାଇଛି ଏଠି, ଗୋଟେ ନାହିଁ। ତାର ଇଏଟା ଯୋଉ ତ ଏସବୁ ଏସବୁ PLC 24 system। ଭୋଲ୍ଟର, 24 12 ଭୋଲ୍ଟର ଇଏଟା ଯୋଉ ଦବ। କହ, କୋଉଟା କହ ଭଲ କରି, କହୁନ ଭଲ କରି। ସବୁ ଦେନା କହିଦେଲେ ସେ ଜାଣିଦେବେ ସବୁ। ଏଠୁ ଖୋଲା ହେଇଯାଇଛି, ଏସବୁ ପିଏଲସି ଲାଗିଛି। ହଁ, ଏଇଟା କ'ଣ ମେନ୍ ନା ରେ? ଏଇଟା ମେନ୍ କହ। ହଁ। ଏଇଟା main। ଏଇଟା main, ଏଇଟା ମେନ୍, ଏଟା ହଉଛି ଓମେନ୍। ଏଇଟା ଏମର୍ଜେନ୍ସି ଗୋଟେ ଲାଗିଛି, ଦେଖନ୍ତୁ ଏମର୍ଜେନ୍ସି। ଆଉ ଏସବୁ କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟର। రెండు రెండు మూడు। ତ ଏଇଠି କ'ଣ ଏଇଟା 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 କ'ଣ? ଏଟା ଡ୍ରାଇଭ୍। ଏଇଟା ଡ୍ରାଇଭ୍। ସର୍କିଟ। ସବୁ drive ଏସବୁ ଲାଗିଛି। ବିଏଫଡି। ଏଟା ହଉଛି 220 କିଲୋ ୱାଟ। ଏଇଟା ହେଲା ବିଏଫଡି। ହଁ, ସେ ଡ୍ରାଇଭ୍ ଡ୍ରାଇଭ୍। ଡ୍ରାଇଭ୍। G7। ଇଏ 110 ଟନ୍। ଟିସି। ଟିସି। ଟିସି ଦିଆ ହବ ତମକୁ, ଘରେ ବି ଦିଆ ହବ ଟିସି ନେଇକି ଜାଣିଲ। ତାପରେ ଇଏ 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 ହେଲା ମାଷ୍ଟରଟା, ଇଏ ବଡ଼ ମାଷ୍ଟରଟା ଏ କ୍ରେନ୍ର। ଏସବୁ ହେଇଛି ଖତରନାକ। ଇଏ ହଉଛନ୍ତି ଆମେ ଇଞ୍ଜିନିୟରଟା। କାହିଁକିନା ଆମର ତ କପଡ଼ା ଦେଖୁନ, ତାଙ୍କ କପଡ଼ା ଦେଖୁନ। ଇଞ୍ଜିନିୟର ଯେ ଇଞ୍ଜିନିୟର ନା। ନାଇଁ, ଇଞ୍ଜିନିୟର କପଡ଼ା ଦେଖ, ଆମ କପଡ଼ା ଖା ଖା। ଖା ଖା। ଆଉ ଏପଟେ ଦେଖନ୍ତୁ, ଏପଟେ ଏଇ ହାତଟା ସେଇଟା। ବୁଝିଲେ? ଇଏ ଆମର ମାଷ୍ଟର। ଇଏ ଖା ଖା ବ୍ରେକିଂ ୟୁନିଟ୍। ନା, ଏ ଗୋଟେ ବୁକ୍ ଅଛି। ବ୍ରେକିଂ ୟୁନିଟ୍ର ବୁକ୍ଟା। ବ୍ରେକିଂ। ଏ ଜଣେ ଆମ ଦାଦା ବସିଛନ୍ତି। ଦାଦା ଆମର। ଆଉ ଆକୁ ମାଷ୍ଟର ଏଇଟା ଦାଦା। ଥଣ୍ଡା ରଖିବା ପାଇଁ ଏଇଠି ଦେଖନ୍ତୁ। ଚିଲ୍ ଚିଲ୍। ଏସି, ଏସି ଲାଗିଛି। ଏସି, ଏସି ନହେଲେ ଇଏ କଣ୍ଟ୍ରୋଲ ପେନାଲଟା ହବନି, ପୁରା ହିଟ୍ ହେଇଯିବ। ତାକୁ ଥଣ୍ଡା କରିବା ପାଇଁ ଲାଗିଛି ଏସି। ଦେଖନ୍ତୁ ଏସି। 250। ବର୍ତ୍ତମାନ ଡିସମେଟାଲିଂରେ ଆମର କ୍ରେନ୍ ହେଇଗଲା ସମ୍ପୂର୍ଣ୍ଣ। ତ ଆମେ ଏଇଟା ରିଟର୍ନ କରୁଛୁ। କାମ ସବୁ ସୁରକ୍ଷାରେ ହେଇଗଲା ବନ୍ଧୁମାନେ। Thank you God. ଆଉ ପୁଣି Recording କେବେ ହେ। ଦେଖାବା ପୁଣି ନେକ୍ସଟ ପ୍ରୋଜେକ୍ଟ ଭିଡ଼ିଓରେ। ଏଇଟା ଫାଷ୍ଟ ପ୍ରୋଜେକ୍ଟ ଭିଡ଼ିଓ ଥିଲା। ସାରିକି ବର୍ତ୍ତମାନ ଆମେ ଏଇଟା ଅକଲତାରା ରେଲୱେ ଷ୍ଟେସନ, ଛତିଶଗଡ଼ର, ସେଠି ଆମକୁ ଏ ଅଟୋବାଲା ଆଣିକି ଛାଡ଼ିଲେ। ଇଏ ଆମକୁ ସେଠି ନେବା ଆଣିବା ବି କରୁଥିଲେ। ଆମ କମ୍ପାନୀକୁ ସକାଳେ ନେଇକି ଛାଡ଼ି ଦେଉଥିଲେ, ସନ୍ଧ୍ୟାବେଳକୁ ଆଣୁଥିଲେ। ଆଉ ଲାଷ୍ଟରେ ଆମକୁ ଆଣିକିରି ଷ୍ଟେସନରେ ବି ଛାଡ଼ିଲେ। ବହୁତ ବଢ଼ିଆ ଲୋକ ଆଉ ଶାନ୍ତଶିଷ୍ଟ ଲୋକ, ଭଲ ଅଛନ୍ତି, ବ୍ୟବହାର ବହୁତ ବଢ଼ିଆ। ଆମେ ଆସିକି ପହଞ୍ଚିଗଲୁ। ଏଇଟା ticket counter. Ticket counter ticket କରିବୁ। ଟିକେଟ୍ କରିକି ବର୍ତ୍ତମାନ ଆମେ ଷ୍ଟେସନ ଭିତରକୁ ପ୍ରବେଶ କରିବୁ। ତ ଏଇଟା ଆମେ ଗୋଟେ ଲାଷ୍ଟରେ ଗୋଟେ ଲାଷ୍ଟ ଗୋଟେ ଭିଡ଼ିଓ କରିକି ତାହେଲେ ଆମେ ଯିବୁ। ତାକୁ ବିଦାୟ ଦେଉଛୁ। ବୋଲ ବୋଲ। ତ ସେଠୁ ଟିକେଟ୍ ଫାଇନାଲି ହେଇଗଲା। ଆମେ ପ୍ଲାଟଫର୍ମ ଭିତରକୁ ପ୍ରବେଶ କରୁଛୁ, ଧୀରେ ଧୀରେ ଚଢ଼ୁଛୁ। ଆଉ ଇଏ ଜଣେ ଆମର ଦାଦା ହିସାବ, ଏ ଯାଉଛନ୍ତି ଆଗରେ, ମୁଁ ପଛରେ ଅଛି। ଆଉ ସାଥୀମାନେ ତ ଆସିଗଲେଣି। ଆଉ ଆମର 3 ନମ୍ବର ପ୍ଲାଟଫର୍ମକୁ ଯିବାର ଅଛି। ଧୀରେ ଧୀରେ ଯାଉଛୁ। ଏଇଟା ହେଲା ଟିକେଟ୍ କାଉଣ୍ଟର ଆଜ୍ଞା। ଏଇଟା ticket counter. Ticket counter. Akaltara ଷ୍ଟେସନର। ସେପଟୁ ତ ଭିଡ଼ିଓ କରିପାରିଲିନି, ଉପର ପଟୁ ଭିଡ଼ିଓ କରିକି ଦେଖୁଛି। ଆଉ ତା ପଛପଟୁ ଦେଖେଇଛୁ। ବର୍ତ୍ତମାନ ଆମେ ଏଇଟା ଚାଲି ଚାଲି ଯାଉଛୁ। ବହୁତ ଦିନ ପରେ ଛତିଶଗଡ଼ ଆସିଥିଲୁ। ଏଇଟା ଆମେ is return running late by ଯାଉଛୁ। 3 ଭଲ ଲାଗିଲା। hours and it is ବହୁତ hard expected work to ହେଇଥିଲା। depart on 13 hours ତାପରେ 15 minutes. Platform ହଉ number ସାଙ୍ଗମାନେ, 3. Inconvenience ବହୁତ ବହୁତ caused is ଧନ୍ୟବାଦ। ପୁଣି deeply ଦେଖା ହେବ ନେକ୍ସଟ regretted. ଭିଡ଼ିଓରେ। Thank you. Bye bye, see you.